ଏଲ୍ ସି ଗେଟ୍ରେ ରାସ୍ତା ପାରି ହେବା। କିପରି ଭାବରେ ହେବା ନା, ଏବେ ଗେଟ୍ କିପରକୁ ସିଗ୍ନାଲ ମିଳିଥିବାରୁ ସେ ଗେଟ୍ ବନ୍ଦ କରୁଅଛି। ଏବେ ଆମ ଗେଟ୍ଟି ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇଛି। ଏହାପରେ ଯେକୌଣସି ଗାଡ଼ି ଆସିଲେ ମଧ୍ୟ ଏଇ ଫାଟକ ପାଖରେ ଅପେକ୍ଷା କରିବାକୁ ପଡ଼ିବ। ଯେ ପର୍ଯ୍ୟନ୍ତ ଟ୍ରାକ୍ରେ ଟ୍ରେନ୍ ପାସ୍ ନ କରିଅଛି, ସେ ପର୍ଯ୍ୟନ୍ତ ସମସ୍ତ ଗାଡ଼ି, ମୋଟର ସାଇକେଲ, ସାଇକେଲ ଏସବୁ ଏ ସମସ୍ତଙ୍କୁ ୱେଟ୍ କରିବାକୁ ପଡ଼ିବ। ଟ୍ରେନ୍ ଗଲା ପରେ ଯାଇ ଫାଟକ ଉଠାଯିବ। ଫାଟକ ଉଠି ସାରିବା ପରେ ଏମାନେ ଏଇ ଏଲ୍ ସି ଗେଟ୍କୁ ପାସ୍ କରିବେ। ଏବେ ସମସ୍ତେ ଟ୍ରେନ୍କୁ ଅପେକ୍ଷା କରିଛନ୍ତି, କିପରି ଭାବରେ ଟ୍ରେନ୍ ଏଇ ଫାଟକ ମଧ୍ୟରେ ଥିବା ଟ୍ରାକ୍ ମଧ୍ୟରେ ପ୍ରବେଶ କରିବ। ଦେଖ, ଏବେ ଏଲ୍ ସି ଗେଟ୍ରେ ଫାଟକ ମଧ୍ୟରେ ଯେଉଁ ଟ୍ରାକ୍ରେ ଟ୍ରେନ୍ ପ୍ରବେଶ କରିଅଛି ଓ ଏଲ୍ ସି ଗେଟ୍କୁ ପାସ୍ କରିଅଛି। ଏଲ୍ ସି ଗେଟ୍କୁ ସମ୍ପୂର୍ଣ୍ଣ ରୂପେ ପାସ୍ କଲା ପରେ ତାପରେ ଯାଇ ଫାଟକ ଉଠିବ। ଏବେ ସମସ୍ତେ ଅପେକ୍ଷା କରିଛନ୍ତି। ଟ୍ରେନ୍ ମଧ୍ୟ ଏଲ୍ ସି ଗେଟ୍କୁ ଫାଟକ ଦେଇ ପାସ୍ କରିଛି। କିଛି ପଦଚାରୀ ଯେଉଁମାନେ ଏଲ୍ ସି ଗେଟ୍ ଉଠି ନ ଉଠିଲେ ମଧ୍ୟ ରାସ୍ତା ପାରି ହେଉଛନ୍ତି, ମାତ୍ର ଏସବୁ କରିବା ଠିକ୍ ନୁହେଁ। ଅନ୍ୟ ଟ୍ରାକ୍ରେ ମଧ୍ୟ ଟ୍ରେନ୍ ଆସିପାରେ, ସେ ପ୍ରତି ଧ୍ୟାନ ଦେବା। ଏବେ ଗେଟ୍ କିପର ଫାଟକ ଉଠାଇ ଦେଇଛି। କାରଣ କ'ଣ ପାଇଁ ନା, ଟ୍ରେନ୍ ପାର ହୋଇଯାଇଛି। ଅନ୍ୟ କୌଣସି ଟ୍ରେନ୍ ଆସିବାର ଏବେ ସମୟ ନାହିଁ, ସମ୍ଭାବନା ନଥିବା ଯୋଗୁଁ ସେଥିପାଇଁ ଗେଟ୍ ଉଠାଯାଉଛି ଆଉ ଲୋକମାନେ ଏଲ୍ ସି ଗେଟ୍କୁ ଆରାମସେ ପାସ୍ କରୁଛନ୍ତି। ମୋଟର ସାଇକେଲ ହେଉ, ସାଇକେଲ ହେଉ, ଟ୍ରକ୍ ହେଉ, କାର୍ ହେଉ, ସମସ୍ତେ ଟ୍ରାଫିକ୍ ନିୟମ ମାନି, ଏଲ୍ ସି ଗେଟ୍ର ନିୟମ ମାନି ସୁନ୍ଦର ଭାବରେ ରାସ୍ତା ପାର ହେଉଛନ୍ତି। ଏହିପରି ଭାବରେ ଆମେ ଏଲ୍ ସି ଗେଟ୍ର ନିୟମ ମାନିବା ଓ ଭଲ ଭାବରେ ନିୟମ ମାନି ସେଫ୍ଟିରେ ଆମ ଜୀବନଯାପନ କରିବା।